ଶୁଭ ସକାଳ ପିଲାମାନେ। କେମିତି ଅଛ? ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଅସ୍ୱାସ୍ଥ୍ୟକର ପରିବେଶ, ରୋଗର ଘର ବିଷୟରେ ପଢ଼ିବା। ପ୍ରଥମେ ପିଲାମାନେ, ଏହି ଦୁଇଟି ଚିତ୍ରକୁ ଭଲ ଭାବରେ ଦେଖିଲ। ଏହି ଦୁଇଟି ଚିତ୍ର ମଧ୍ୟରୁ ପ୍ରଥମ ଚିତ୍ରରେ କ'ଣ ହେଉଛି କହିଲ? ହଁ, ପ୍ରଥମ ଚିତ୍ରଟିରେ ସମୁଦ୍ର କୂଳରେ ଲୋକମାନେ ବସିଛନ୍ତି ଓ ବୁଲାବୁଲି କରୁଛନ୍ତି, କାହିଁକି ନା ଏଠାରେ ବାଲୁକା ଶଯ୍ୟା ପରିଷ୍କାର ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି କହିଲ? ହଁ, ଦ୍ୱିତୀୟ ଚିତ୍ରରେ ସମୁଦ୍ର କୂଳରେ ଆବର୍ଜନା ଗୁଡ଼ିକ ଏଣେ ତେଣେ ଜମା ହୋଇଛି, ତେଣୁ ସେଠାକୁ କୌଣସି ଲୋକ ଆସୁନାହାନ୍ତି। ତାହେଲେ ଆମେ ଯଦି ପରିବେଶକୁ ପରିଷ୍କାର ନ ରଖିବା, ତେବେ ତାହା ଅପରିଷ୍କାର ହେବ ଏବଂ ସେଠାରେ ମଶା ମାଛି ବହୁଳ ମାତ୍ରାରେ ବଂଶ ବିସ୍ତାର କରିବେ, ଯାହାଫଳରେ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିବ। ଏବେ ପିଲାମାନେ, ଆମେ ମଶା, ମାଛି, ମୂଷା ଓ ବିଭିନ୍ନ କଳକାରଖାନା ତଥା ଗାଡ଼ି ମଟର ଦ୍ୱାରା କେଉଁ ସବୁ ରୋଗ ସୃଷ୍ଟି ହେଉଥାଏ, ଆସ ଜାଣିବା। ମାଛି। ମାଛି ଦ୍ୱାରା ହଇଜା ଏବଂ ଆମାଶୟ ଆଦି ପେଟ ରୋଗ ହୋଇଥାଏ, କାରଣ ମାଛି ଅପରିଷ୍କାର ସ୍ଥାନରୁ ବସି ଆସି ତୁମ ଖାଦ୍ୟରେ ବସେ। ସେଇ ଖାଦ୍ୟକୁ ତୁମେ ଖାଇଲେ ଏହି ରୋଗ ହୋଇଥାଏ। ଆହୁରି ମଧ୍ୟ ଜାଣି ରଖ ପିଲାମାନେ, ଗୋଟିଏ ମାଛି ଥରକୁ 120ରୁ 160ଟି ଅଣ୍ଡା ଦେଇଥାଏ। ଏହି ମାଛିଟି ତାର ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ଏଥର ପିଲେ, ମଶାମାନେ କେଉଁ ସବୁ ସ୍ଥାନରେ ଜନ୍ମ ହୁଅନ୍ତି, ଆସ ଜାଣିବା। ମଶାମାନେ ଅନ୍ଧାରୁଆ ସ୍ଥାନ ଏବଂ ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି ଏବଂ ମଶାମାନେ ଖୁବ୍ କମ୍ ସମୟରେ ବଂଶ ବିସ୍ତାର କରନ୍ତି। ଏହି ମଶାମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ ନା, ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ହୋଇଥାଏ। ଆଉ ଏହି ସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ କାମୁଡ଼ିଥିବା ମଶା ସୁସ୍ଥ ଲୋକଙ୍କୁ କାମୁଡ଼ିଲେ ରୋଗ ସଂକ୍ରମିତ ହୋଇଥାଏ। ବୁଝିଲେ ପିଲାମାନେ? ଏବେ ପିଲାମାନେ, କେଉଁ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ, ଆସ ଜାଣିବା। ପିଲାମାନେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ ନା, ମ୍ୟାଲେରିଆ ଜ୍ୱର ହୋଇଥାଏ। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ କହିଲ ପିଲାମାନେ? ନା, ବାତ ଜ୍ୱର ହୋଇଥାଏ। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ତାହେଲେ କହିଲ ଦେଖି ପିଲାମାନେ, ବାତ ଜ୍ୱର କେଉଁ ମଶା କାମୁଡ଼ିଲେ ହୋଇଥାଏ? ଗୁଡ୍, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ହୋଇଥାଏ। ତାପରେ ପିଲାମାନେ, ଜାଣିଛ, ମୂଷାମାନେ ମଧ୍ୟ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହିଥାନ୍ତି। ତୁମ ଘରେ ମଧ୍ୟ ମୂଷାମାନଙ୍କୁ ଦେଖିଛ। ଏବେ କୁହ, ମୂଷାମାନେ ଆମର କ'ଣ ସବୁ କ୍ଷତି କରନ୍ତି? ହଁ, ମୂଷାମାନେ ଆମ ଘରେ ଥିବା ଧାନ, ଚାଉଳ ଓ ରନ୍ଧା ଖାଦ୍ୟ ଖାଇଦିଏ ଏବଂ ଲୁଗା ମଧ୍ୟ କାଟି କୁଟି ଟୁକୁରା ଟୁକୁରା କରି ପକାଏ। ଏହି ମୂଷାମାନେ ହେଉଛନ୍ତି ପ୍ଲେଗ ରୋଗର ବାହକ। ପିଲେ, ଏବେ ସହରମାନଙ୍କରେ ବହୁଳ ମାତ୍ରାରେ ଗାଡ଼ି ମଟର ଓ କଳକାରଖାନା ସଂଖ୍ୟା ବଢ଼ି ଚାଲିଛି। ତେଣୁ ସେହି ଗାଡ଼ି ମଟର ଓ କଳକାରଖାନା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି, ଆସ ଜାଣିବା। ଦେଖ ପିଲାମାନେ, ଏଇ କଳକାରଖାନା ଓ ଗାଡ଼ି ମଟର ମାନଙ୍କରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ତଥା ସିମେଣ୍ଟ କାରଖାନାରୁ ସିମେଣ୍ଟ ଗୁଣ୍ଡ, ଲୁଗା କଳରୁ ତୁଳାର ତନ୍ତୁ ପ୍ରଶ୍ୱାସରେ ଯାଇ ଶ୍ୱାସ ରୋଗ, ଯକ୍ଷ୍ମା ରୋଗ ଏବଂ ହୃଦ ରୋଗ ସୃଷ୍ଟି କରାଏ ଏବଂ ବିଭିନ୍ନ କାରଖାନା ଯଥା ଚିନି କଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୋଇଥାଏ। ପିଲାମାନେ, ଜାଣିଛ, ଖାଲି ଏତିକି ନୁହେଁ। ଆମ ସମସ୍ତଙ୍କ ଘର ଚାରିପାଖରେ ମଇଳା, ପଚାସଡ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ପିଲାମାନେ, ପରିବେଶ ଅପରିଷ୍କାର ରହିବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ ଜାଣିଲ। ଏଥର ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର କୁହ। ପିଲାମାନେ, ପ୍ରଶ୍ନ ନମ୍ବର 1 ହେଉଛି, ମଶାମାନେ କେଉଁଠାରେ ଜନ୍ମ ହୁଅନ୍ତି? ହଁ, ମଶାମାନେ ଅନ୍ଧାରୁଆ ସ୍ଥାନ ଓ ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। 2 ନମ୍ବର ପ୍ରଶ୍ନ କହିଲ ପିଲାମାନେ, ପରିବେଶକୁ ସଦାବେଳେ କିପରି ରଖିବା ଉଚିତ? ଗୁଡ୍। ପରିବେଶକୁ ସଦାବେଳେ ସଫାସୁତୁରା ରଖିବା ଉଚିତ। 3 ନମ୍ବର ପ୍ରଶ୍ନ କହିଲ ପିଲେ, ମ୍ୟାଲେରିଆ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ? ହଁ, ମ୍ୟାଲେରିଆ ଜ୍ୱର ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ। ଶେଷ ପ୍ରଶ୍ନର ଉତ୍ତର କହିଲ ପିଲେ, ଧୂଆଁ ଧୂଳି ଦ୍ୱାରା କେଉଁ ସବୁ ରୋଗ ହୋଇଥାଏ? ବାহ, ଧୂଆଁ ଧୂଳି ଦ୍ୱାରା ଶ୍ୱାସ ରୋଗ, ଯକ୍ଷ୍ମା ରୋଗ ଓ ହୃଦ ରୋଗ ହୋଇଥାଏ। ପିଲାମାନେ, ଆଜି ତ ଆମେ ଅସ୍ୱାସ୍ଥ୍ୟକର ପରିବେଶ ବିଷୟରେ ଆମେ ଜାଣିଲୁ ଏବଂ ମଶା, ମାଛି, ମୂଷା, କଳକାରଖାନାରୁ ନିର୍ଗତ ଧୂଳି ଧୂଆଁ ଦ୍ୱାରା ହେଉଥିବା ରୋଗ ମଧ୍ୟ ଜାଣିଲୁ। ତେବେ ପରିବେଶକୁ ଆମେ କିପରି ପରିଷ୍କାର ରଖିବା ବା ସଫାସୁତୁରା ରଖିବା, ତାହାର ଉପାୟ ଗୁଡ଼ିକ ଆମେ ପର କ୍ଲାସରେ ପଢ଼ିବା ଏବଂ ଆଲୋଚନା କରିବା ଏବଂ ତା ବିଷୟରେ ଜାଣିବା। ଶେଷରେ ପିଲାମାନେ, ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି, ତୁମେ ତାହା କରିଥିବ। ପ୍ରଶ୍ନ ନମ୍ବର 1, ମୂଷା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରଶ୍ନ ନମ୍ବର 2, ମାଛି ଥରକେ କେତୋଟି ଅଣ୍ଡା ଦେଇଥାଏ? 3 ନମ୍ବର ପ୍ରଶ୍ନ, ଏଡିସ୍ ମଶା ଦ୍ୱାରା କେଉଁ ଜ୍ୱର ହୋଇଥାଏ? 4 ନମ୍ବର ପ୍ରଶ୍ନ ଲେଖ ପିଲେ, ପରିବେଶ ଦୂଷିତ ହୁଏ କିପରି? ଆଉ 5 ନମ୍ବର ପ୍ରଶ୍ନ ହେଉଛି, କଳକାରଖାନାରୁ ନିର୍ଗତ ଧୂଆଁ ଓ ଧୂଳିକଣା ଦ୍ୱାରା କେଉଁ ରୋଗ ହୋଇଥାଏ? ଏବେ ତ ପିଲାମାନେ ସମୟ ସରିଗଲାଣି। ପୁଣି ଆସନ୍ତା କାଲି ଦେଖା ହେବ। ରହୁଛି, ଧନ୍ୟବାଦ।